ଗତ 10 ବର୍ଷ ହେଲାଣି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ ଯଦି ଆମେ ପ୍ରଶ୍ନ କରିବା କି ଆମେ ଚିନ୍ତା କରିବା କି ସେ ନିଜେ ବି ଚିନ୍ତା କରିବେ ତାଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 10 ବର୍ଷର ମନ୍ତ୍ରିତ୍ୱକୁ ସେ ଆଜି ତର୍ଜମା କରୁଛନ୍ତି, ଆମେ ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷରେ ଓଡ଼ିଶାକୁ କ'ଣ କରିଛନ୍ତି, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ ଅଛି, ତାର କିଛି ହିସାବ ଆମେ ଦେବା ପାଇଁ ଚାହୁଁଛୁ। ଓଡ଼ିଶାରେ 55 ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟ୍ରିର ବିଭାଗର ମନ୍ତ୍ରୀ ଥିଲେ। ପାରାଦୀପରେ ଅଏଲ୍ ରିଫାଇନେରୀ ହୋଇଛି, ଯେଉଁଟାକି ଓଡ଼ିଶାର ୱାନ୍ ଅଫ୍ ଦି ବିଗେଷ୍ଟ ଇନଭେଷ୍ଟମେଣ୍ଟ, ତାହା ଏଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସମ୍ଭବ ହୋଇଛି। ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟର ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ, ସେତେବେଳେ ଓଡ଼ିଶାରେ 2-2 ୱାର୍ଲ୍ଡ କ୍ଲାସ୍ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁସନ୍ ତିଆରି ହୋଇଛି, SDI ଆଉ ଖୋର୍ଦ୍ଧାରେ NST। ଓଡ଼ିଶାରେ 8 ଲକ୍ଷ ଯୁବକ ଯୁବତୀଙ୍କର ସ୍କିଲିଂ କରାହୋଇଛି ଏଇ 10 ବର୍ଷରେ ମୋଦି ସରକାରରେ। ସେହିଭଳି IIM ସମ୍ବଲପୁରର ପ୍ରତିଷ୍ଠା ହେଉ, ଆଇଜର ବରହମପୁରର ନୂଆ ପରମାନେଣ୍ଟ କ୍ୟାମ୍ପସର ପ୍ରତିଷ୍ଠା ହେଉ, ଏମିତି ଦେଖିବେ ଶିକ୍ଷାରୁ ନେଇକରି ସବୁ ବିଭାଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଓଡ଼ିଶାକୁ ଅନେକ ଅନୁଦାନ ଆସିଛି। 7 ମେଡ଼ିକାଲ କଲେଜ ଆଜି ଓଡ଼ିଶାରେ ହୋଇଛି, ଏଗୁଡ଼ିକ କ୍ରିୟାନ୍ୱୟନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ରହିଛି। ସେ ପାଇକ ସଂଗ୍ରାମର ଯେଉଁ ମାନ୍ୟତା ହେଉ, ଏବଂ ଯେତେବେଳେ ସେ ଷ୍ଟିଲ୍ ମିନିଷ୍ଟର ଥିଲେ ସେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଆସିଥିଲା, ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଥିଲେ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଯଦି ଏମିତି ଗଣିବେ, ଏମିତି ଅନେକ ପ୍ରକଳ୍ପ ଅଛି, ଅନେକ ବିକାଶମୂଳକ କାମ ଅଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ଅବଦାନ ଆଉ ପ୍ରତ୍ୟକ୍ଷ ସହଯୋଗରେ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।